ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଲୋଭ। ଏକଥା ଆମେ ସମସ୍ତେ ଜାଣିଛେ, ହେଲେ ଏକଥାକୁ ଆମେ ମାନୁଛି କେତେ ଜଣ? ନମସ୍କାର, ମୁଁ ସ୍ନିଗ୍ଧା। ଏଇ ତ ଜୀବନର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପୁଣି ଆଉ ଏକ କାହାଣୀ ଶୁଣିବା। ଥରେ ଜଣେ ସାଧୁ ଗୋଟେ ଗାଁରେ ପ୍ରବଚନ ଦେଉଥାନ୍ତି। ସେ ଲୋକମାନଙ୍କୁ ବୁଝାଉଥାନ୍ତି କି ମନୁଷ୍ୟର ସବୁଠୁ ବଡ଼ ଦୁଃଖର କାରଣ ହେଉଛି ଲୋଭ, ମୋହ, ମାୟା। ମନୁଷ୍ୟ ଯଦି କୌଣସି ସମ୍ପର୍କର ବନ୍ଧନରେ ବାନ୍ଧି ହୋଇଯାଏ, ତାହେଲେ ସେ କେବେ ବି ତା ଦୁଃଖରୁ ବାହାରି ପାରିବନି, କାରଣ ସେଇଟା ହେଉଛି ତାର ଅସଲ ଦୁଃଖର କାରଣ। ମୋହ ମାୟା ଯେଉଁଠି ଅଛି, ଦୁଃଖ ସେଇଠି ଅଛି। ଆଉ ଆମକୁ ଏ ଲୋଭ ମୋହ ମାୟାରୁ ବାହାରିବାକୁ ହେବ। ଏମିତି କିଛି କଥା କହି ସେଦିନ ସାଧୁ ତାଙ୍କ ପ୍ରବଚନକୁ ସମାପ୍ତ କଲେ। କିନ୍ତୁ ତାଙ୍କର ଏ ପ୍ରବଚନକୁ ସେ ଗ୍ରାମର ଜଣେ ଲୋକ ଶୁଣିଥିଲା। ଆଉ ତାକୁ ସାଧୁଙ୍କର ସେ କଥା ଭାରି ଭଲ ଲାଗିଲା। ତେଣୁ ସେ ତା ପରଦିନ ସକାଳୁ ଉଠି ସିଧା ସାଧୁଙ୍କ ପାଖକୁ ଚାଲି ଆସିଲା। ଆସି ସାଧୁଙ୍କୁ ପ୍ରଣାମ କରି କହିଲା, ବାବା, କାଲି ଆପଣ ଯେଉଁ ପ୍ରବଚନ ଦେଉଥିଲେ ସେ କଥା ମୋତେ ବହୁତ ଭଲ ଲାଗିଲା। ତେଣୁ ମୁଁ ମୋର ସମସ୍ତ ସମ୍ପର୍କକୁ ପଛରେ ଛାଡ଼ି ଆପଣଙ୍କ ପାଖକୁ ସବୁଦିନ ପାଇଁ ଚାଲି ଆସିଛି। ଆପଣ ମୋତେ ଆପଣଙ୍କ ଶିଷ୍ୟ କରି ଆପଣଙ୍କ ପାଖେ ରହିବାକୁ ସୁଯୋଗ ଦିଅନ୍ତୁ। ଏବେ କେବଳ ମୁଁ ସତ୍ୟର ସନ୍ଧାନ କରିବାକୁ ଚାହୁଁଛି। ଏକଥା ଶୁଣି ସାଧୁ ହସିଲେ। ପଚାରିଲେ, ତୁମେ କେଉଁ ସମ୍ପର୍କକୁ ଛାଡ଼ି ଦେଇ ଆସିଛ? ଲୋକଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୋ ବାପା, ମୋ ମା, ମୋ ସ୍ତ୍ରୀ ଏବଂ ମୋର 2ଟି ଛୁଆ, ମୁଁ ସମସ୍ତଙ୍କୁ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିଛି। ମୋ ସ୍ତ୍ରୀ ସବୁବେଳେ ରୋଗରେ ପଡ଼ୁଛି, ସେଥିପାଇଁ ମୁଁ ସବୁବେଳେ ତା ପାଇଁ ଦୁଃଖୀ ହୋଇ ରହୁଥିଲି। କିନ୍ତୁ ଏବେ ମୁଁ ବୁଝିଗଲି ଯେ ମୋ ବାପା, ମୋ ସ୍ତ୍ରୀ ଏବଂ ମୋ ପିଲାଙ୍କ ବନ୍ଧନରେ ବାନ୍ଧି ହୋଇ ରହିଲେ ମୁଁ କେବଳ ଦୁଃଖରେ ହିଁ ରହିଯିବି। ତେଣୁ ମୁଁ ସବୁଦିନ ପାଇଁ ସେ ସବୁକୁ ଛାଡ଼ି ଚାଲି ଆସିଲି। ଏବେ ମୁଁ ମୁକ୍ତ। ମୁଁ ଏଇଠି ଆପଣଙ୍କ ପାଖରେ ରହି ସତ୍ୟର ସନ୍ଧାନ କରିବି। ସାଧୁ ଜଣଙ୍କୁ ବୋଧହୁଏ ଲୋକଟିର କଥା ଉପରେ ବିଶ୍ୱାସ ହେଲା ନାହିଁ। ତେଣୁ ସେ ତାକୁ ପୁଣି ପଚାରିଲେ, କ'ଣ ତୁମେ ସତରେ ସମସ୍ତଙ୍କୁ ଛାଡ଼ିବାକୁ ଚାହୁଁଛ? ଲୋକଟି କହିଲା, ହଁ। ସାଧୁ ପୁଣି ପଚାରିଲେ, ତୁମେ ସତରେ ଭାବିଚିନ୍ତି କୁହ, ତୁମେ କ'ଣ ସମସ୍ତଙ୍କୁ ଛାଡ଼ି ମୋ ପାଖକୁ ସବୁଦିନ ପାଇଁ ଆସିବାକୁ ଚାହୁଁଛ? ଲୋକଟି ପୁଣି ଦୃଢ଼ତାର ସହ କହିଲା, ମୁଁ ସବୁ କିଛିକୁ ଛାଡ଼ି ଚାଲି ଆସିଛି ପ୍ରଭୁ। ମୁଁ ମୋ ପରିବାରକୁ ତ୍ୟାଗ କରି ଦେଇଛି, ଆଉ ପଛକୁ ଫେରିବି ନାହିଁ। ତା କଥା ଶୁଣି ସାଧୁ ହସିଲେ ଏବଂ କହିଲେ, ଆଜି ରାତିରେ ତୁମେ ଏଇଠି ବିଶ୍ରାମ କର। କାଲି ସକାଳେ ମୋ ସହିତ ଆସି ଦେଖା କରିବ। ସାଧୁଙ୍କ କଥା ମାନି ଲୋକଟି ରାତିରେ ସେଇଠି ବିଶ୍ରାମ କଲା। କିନ୍ତୁ ଶୋଇବା ବେଳେ ସେ ଭାବିବାକୁ ଲାଗିଲା, ସତରେ ମୁଁ କେଡ଼େ ମୂର୍ଖ ଥିଲି ନା? ମୁଁ ମୋ ଅତୀତର ସବୁ ସମୟକୁ ଏହି ସମ୍ପର୍କରେ ବାନ୍ଧି ବର୍ବାଦ କରିଦେଇଛି। ଏବେ କିନ୍ତୁ ଆଉ ସେ ଭୁଲ ହେବନି। ଏବେ ସାଧୁଙ୍କ ସାଙ୍ଗରେ ରହି ମୋ ଜୀବନକୁ ଭଗବାନଙ୍କ ସେବାରେ ଲୀନ କରିଦେବି। ସକାଳୁ ସକାଳୁ ଲୋକଟି ଉଠି ନିତ୍ୟକର୍ମ ସାରି ସାଧୁଙ୍କ ପାଖକୁ ଗଲା। ତାଙ୍କୁ ପ୍ରଣିପାତ କରି ପଚାରିଲା, ପ୍ରଭୁ, ମୋତେ ଏବେ ଆଜ୍ଞା ଦିଅନ୍ତୁ, ମୁଁ କ'ଣ କରିବି? ସାଧୁ ଏବେ ଲୋକଟିକୁ ଆଙ୍ଗୁଳିରେ ଠାରି କହିଲେ, ତୁମେ ଏବେ ଏଇପଟେ ପୂର୍ବ ଦିଗକୁ ଯାଅ। ତୁମକୁ ହେମା ନାମରେ ଜଣେ ମହିଳା ଦେଖାହେବେ। ସେ ବହୁତ ଜ୍ଞାନୀ ମହିଳା। ସେ ତୁମକୁ ଯାହା ଦେବେ ତୁମେ ତାକୁ ନେଇ ଆସିବ। ସାଧୁଙ୍କ କଥା ମାନି ଲୋକଟି ତା ଯାତ୍ରା ଆରମ୍ଭ କଲା। ବାଟରେ ଗଲାବେଳେ ପ୍ରବଳ ଖରା ହେଉଥାଏ। ଆଉ ଖରା କାରଣରୁ ଲୋକଟି ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ୁଥାଏ। ମନେ ମନେ ଭାବିବାକୁ ଲାଗିଲା, ହୁଏତ ଯଦି ମୁଁ ଆଜି ଘରେ ଥାଆନ୍ତି ତାହେଲେ ଏତେ କଷ୍ଟ ପାଇନଥାନ୍ତି। ମୋ ସ୍ତ୍ରୀ ମୋତେ ଭଲ ଖାଇବା ପିଇବାକୁ ଦେଇ ଆରାମରେ ରଖିଥାନ୍ତା। ଏମିତି ଭାବି ଭାବି ସେ ଯାଇ ପହଞ୍ଚିଲା ହେମାର ଗାଁରେ। ଗାଁରେ ସେ ଯାଇ ହେମାକୁ ଦେଖା କଲା। ହେମା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ତାକୁ ଦେଖି ଲୋକଟି ସ୍ଥିର ରହିଗଲା। ତା ପାଟିରୁ କିଛି କଥା ବାହାରିଲା ନାହିଁ। ତେଣୁ ହେମା ତାକୁ ଦେଖି କହିଲା, ମୁଁ ଜାଣିଛି ଆପଣଙ୍କୁ ସାଧୁ ମହାରାଜ ପଠାଇଛନ୍ତି। ଆପଣଙ୍କୁ ନିଶ୍ଚୟ ଭୋକ ଲାଗୁଥିବ, ଆଗ ଖାଇ ନିଅନ୍ତୁ, ତାପରେ ଯାଇ ଯେଉଁ କଥା। ହେମା ଲୋକଟି ପାଇଁ ଖାଇବା ବାଢ଼ିଦେଲା। ଖାଇବା ସମୟରେ ଲୋକଟି ମନେ ମନେ ଭାବୁଥିଲା, ମୁଁ ତ ଯେଉଁ ଯେଉଁ ଖାଇବା କଥା ବାଟରେ ଆସିଲା ବେଳେ ଭାବୁଥିଲି, ଇଏ ତ ସବୁ ସେଇ ଖାଇବା ଜିନିଷ, ଏସବୁ କିପରି ସମ୍ଭବ? ସେ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ଏହି ସମୟରେ ଲୋକଟିର ନଜର ସିଧା ଯାଇ ହେମାର ପାଦ ଉପରେ ପଡ଼ିଲା। ହେମାର ପାଦ ଦୁଇଟି ଦେଖିବାକୁ ବହୁତ ସୁନ୍ଦର ଏବଂ ବହୁତ କୋମଳ ମଧ୍ୟ। ହେମା ବୋଧହୁଏ
ଲୋକଟିର ନଜରରୁ ଜାଣିପାରିଲା। ତେଣୁ ହେମା କହିଲା, ସାଧୁ ମହାପୁରୁଙ୍କ ପାଦ ମଧ୍ୟ ବହୁତ କୋମଳ ଅଟେ। ତାଙ୍କ ଚରଣରେ ଯଦି କାହାକୁ ସ୍ଥାନ ମିଳିଯାଏ ତାହେଲେ ତାର ଆଉ ଜୀବନରେ ଦୁଃଖ କ'ଣ ଯେ? ଏକଥା କହିବାରୁ ଲୋକଟି ତା ଆଖି ତଳକୁ କରିଦେଲା। ଖାଇସାରିବା ପରେ ଲୋକଟି ବିଶ୍ରାମ କରିବାକୁ ମନେ ମନେ ଭାବିଲା। ଏହି ସମୟରେ ହେମା ଆସି ମଧ୍ୟ କହିଗଲା, ଆପଣ ଏବେ ଟିକେ ବିଶ୍ରାମ କରିନିଅନ୍ତୁ, ମୁଁ ଆପଣଙ୍କୁ ବିଞ୍ଚି ଦେଉଛି। ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ମନେ ମନେ ଭାବିଲା, ପୁଣି କେମିତି ସମ୍ଭବ ଏସବୁ? ମୁଁ ଯାହା ଭାବୁଛି ତାହା ହିଁ ହେଉଛି। ବୋଧହୁଏ ଏସବୁ ସାଧୁଙ୍କ ଆଶୀର୍ବାଦ। ସେୟା ଭାବି ସେ ସେଠାରେ ଶୋଇବାକୁ ଲାଗିଲା ଏବଂ ହେମା ତା ପାଖରେ ବସି ତାକୁ ବିଞ୍ଚୁଥାଏ। କିନ୍ତୁ ଲୋକଟି ଶୋଇବା ବାହାନାରେ ହେମାକୁ ଲୁଚି ଲୁଚି ଦେଖୁଥାଏ। ତାକୁ ହେମା ବହୁତ ସୁନ୍ଦର ଲାଗେ। ସେ ମନେ ମନେ ଭାବିଲା, ହେମା ମୋ ସ୍ତ୍ରୀ ହେବାର ଥିଲା। ସେ ମନେ ମନେ ହେମା ପାଇଁ ବହୁତ କବିତା ମଧ୍ୟ ଭାବିଦେଲା। ହେଲେ କିଛି ସମୟ ପରେ ତାର ହଠାତ୍ ମନେ ପଡ଼ିଲା, ତାକୁ ଏବେ ସାଧୁଙ୍କ ପାଖକୁ ଫେରିବାକୁ ପଡ଼ିବ। ସମୟ ବି ହୋଇଗଲାଣି। ତେଣୁ ସେ ହେମାକୁ କହିଲା, ମୋତେ ଏବେ ଯିବାକୁ ପଡ଼ିବ। ତୁମ ସହ ପୁଣି ଆଉ ଥରେ ଦେଖାହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି। ଏହି ସମୟରେ ହେମା କହିଲା, ଶରୀରରେ କିଛି ନାହିଁ, ଏହା କେବଳ ରକ୍ତ ମାଂସ ହାଡ଼ର ସମାହାର। ଏକଥା ଶୁଣି ଲୋକଟି ଡରିଗଲା ଏବଂ କହିଲା, ତୁମେ କ'ଣ ଅନ୍ତର୍ଯ୍ୟାମୀ? ମନର କଥା କେମିତି ଜାଣିପାରୁଛ ତୁମେ? ହେମା ହସିଲା। ହେମା କହିଲା, ମୁଁ ଅନ୍ତର୍ଯ୍ୟାମୀ ନୁହେଁ, କିନ୍ତୁ ସାଧୁଙ୍କ ଆଶୀର୍ବାଦରୁ ମୁଁ ଏସବୁ କଥା ଜାଣିପାରୁଛି ଏବଂ ମନର କଥା ପଢ଼ିପାରୁଛି। ସେଥିପାଇଁ ତ ମୁଁ ତୁମକୁ କହୁଛି, ଶରୀରରେ କିଛି ନାହିଁ, ଏହା ଦିନେ ନା ଦିନେ ନଷ୍ଟ ହୋଇଯିବ। ଏସବୁ ଘଟଣା ଘଟିବା ପରେ ଲୋକଟି ନିଜ ଉପରେ ବହୁତ ଲଜ୍ଜିତ ମନେ କଲା। ଭାବିଲା, ହେମା ମୋ ମନର କଥା ସବୁ ଜାଣିବି ମୋତେ ଏତେ ସମ୍ମାନ ଦେଲା, ଆଉ ମୁଁ ତା ବିଷୟରେ ଏସବୁ କ'ଣ ଚିନ୍ତା କରୁଥିଲି? ମୁଁ ଗୋଟେ ବଡ଼ ପାପୀ। ଆଖି ତଳକୁ କରି ସେ ସାଧୁଙ୍କ ପାଖକୁ ଫେରି ଆସିଲା। ସାଧୁଙ୍କୁ ଆସି ସବୁ ସତ କଥା କହିଲା, ଆଉ ସେ କରିଥିବା ଭୁଲ ପାଇଁ ମଧ୍ୟ ସେ ସାଧୁଙ୍କୁ କ୍ଷମା ମାଗିଲା। ସାଧୁ ହସି କହିଲେ, ମୁଁ ସବୁ ଜାଣିଛି। ଏବେ ତୁମେ କୁହ, ତୁମେ କ'ଣ ତୁମର ସବୁ ସମ୍ପର୍କଠୁ ମୁକ୍ତ ହୋଇ ଆସିଛ? ଲୋକଟି କହିଲା, ମୁଁ ତ ଆସିଲା ବେଳେ ମୋ ପରିବାର ଠାରୁ ମୁଁ ସବୁ ସମ୍ପର୍କ ଛିନ୍ନ କରିଦେଇ ଆସିଥିଲି। କିନ୍ତୁ ସାଧୁ କହିଲେ, କେବଳ କହିଦେଲେ ଯେ ସବୁ ସମ୍ପର୍କ ଛିନ୍ନ ହୋଇଯାଏ ନା। ବାହାରୁ ବାହାରୁ ସମ୍ପର୍କ ଛିନ୍ନ କରିଦେଲେ କୌଣସି ସମ୍ପର୍କ ନିଜଠାରୁ କେବେ ଦୂରେଇ ଯାଏ ନା। ସମ୍ପର୍କ ଆଉ ମୋହ ତୁମ ଭିତରେ ଏବେ ବି ଅଛି। ତୁମେ ତ ବାସ୍ କଥାରେ ହିଁ ସେ ସମ୍ପର୍କକୁ ଛିନ୍ନ କରିଛ, ନହେଲେ ସେ ସମ୍ପର୍କ ଏବେ ବି ତୁମ ଭିତରେ ଜୀବିତ ଅଛି, ଯାହା ପାଇଁ ତୁମେ ଏବେ ଲଜ୍ଜିତ। ଲୋକଟି ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଲାଗିଲା ଏବଂ କାନ୍ଦି କାନ୍ଦି କହିଲା, ବାବା, ମୁଁ କେବଳ ମୋ ସ୍ତ୍ରୀଠୁ ଅଲଗା ହେବାକୁ ଚାହୁଁଥିଲି, କାରଣ ତା ରୋଗ ପାଇଁ ମୁଁ ବହୁତ କଷ୍ଟ ପାଉଛି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କ ପ୍ରବଚନ ଶୁଣିଲି, ମୁଁ ଭାବିଲି ପରିବାର ହିଁ ସବୁର ମୂଳ କାରଣ। ସେଥିପାଇଁ ତାକୁ ଛାଡ଼ିଦେଲି ଏବଂ ଏଠିକି ଚାଲି ଆସିଲି ମୁଁ ମୋ ନିଜ ଖୁସି ପାଇଁ। କିନ୍ତୁ ଏବେ ମୁଁ ବୁଝିପାରୁଛି ମୋର ଭୁଲ କେଉଁଠି ଥିଲା। ମୁଁ ମୋ ପରିବାର ସହ ରହିବାକୁ ଚାହୁଁଛି। ଏହା କହି ଲୋକଟି ସେଠୁ ଚାଲି ଆସିଲା। ତେବେ ବନ୍ଧୁଗଣ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଦୁଃଖ ସବୁବେଳେ ନିଜ ଭିତରେ ଥାଏ, ଆଉ ତାର ସବୁଠୁ ବଡ଼ କାରଣ ହେଉଛି ଲୋଭ। ଲୋଭ ଆମ ଭିତରେ ସବୁବେଳେ ରହିବ, କିନ୍ତୁ ଆମେ ସେ ଲୋଭରୁ କିପରି ଭାବେ ଆମ ନିଜକୁ ମୁକ୍ତ କରିବା ସେ ଆମ ଉପରେ ନିର୍ଭର କରେ। ଆଉ ମଣିଷ ଲୋଭୀ ନ ହୋଇ ବଞ୍ଚିବ, ଏକଥା ବି କହିବା ଠିକ୍ ନୁହେଁ। ଏଇ ତ ଜୀବନ।